ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ପ୍ରଧାନ। ସେଥିରେ 4 ଜଣ ତାଙ୍କର ଅତି ଆପଣାର ଥିଲେ, ହସ୍ତାମଳକ, ତୋଟକ, ସୁରେଶ ଓ ପଦ୍ମପାଦ। ପ୍ରଥମ 3 ଜଣ ଗୁରୁଙ୍କ ଅଧୀନରେ ଶାସ୍ତ୍ର ଅଧ୍ୟୟନ କରୁଥିଲେ, କିନ୍ତୁ ଚତୁର୍ଥ ଜଣକ ଗୁରୁଙ୍କ ସେବା କରିବାରେ ହିଁ ଆନନ୍ଦ ଲାଭ କରୁଥିଲେ। ସେ କି ପ୍ରକାର ସେବା କରିବାକୁ ଚାହୁଁଛି ବୋଲି ଗୁରୁ ଶଙ୍କର ତାଙ୍କୁ ପଚାରିଲେ। ସେ ପ୍ରତିଦିନ ଗୁରୁଙ୍କ ଲୁଗା ସଫା କରିବ ବୋଲି କହିଲେ। ଶାସ୍ତ୍ର ଅଧ୍ୟୟନ ନ କରି ଗୁରୁଙ୍କ ସେବା କରିବାକୁ ଠିକ୍ କରିଥିବାରୁ ଅନ୍ୟ 3 ଜଣ ତାଙ୍କୁ ଥଟ୍ଟା କରୁଥିଲେ, କିନ୍ତୁ ଚତୁର୍ଥ ଶିଷ୍ୟ ଏଥିରେ ବିଚଳିତ ହେଉନଥିଲେ। ସ୍ୱଚ୍ଛ ଜଳରେ ଧୋଇବା ପାଇଁ ସେ ସବୁଦିନ ନଈ ମଝିକୁ ଗୁରୁଙ୍କ ଲୁଗା ନେଉଥିଲେ। ଦିନେ ସେ ନଈ ମଝିରେ ଥିବାବେଳେ ବଢ଼ି ଆସିଲା। ସେ ପ୍ରାଣ ହାରିବା ପାଇଁ ଚିନ୍ତିତ ନଥିଲେ, କିନ୍ତୁ ଯଥା ସମୟରେ ଗୁରୁଙ୍କୁ ତାଙ୍କ ବସ୍ତ୍ର ଦେବା ବିଷୟରେ ବିଶେଷ ଚିନ୍ତିତ ଥିଲେ। ସେ ବଢ଼ିଲା ନଈରେ ଧାଇଁ ଆସିବାକୁ ଲାଗିଲେ। ସେ ଯେଉଁଠି ପାଦ ପକାଇଲେ ସେଠାରେ ଗୋଟିଏ ପଥରର ପଦ୍ମ ସୃଷ୍ଟି ହୋଇଗଲା। ସେଥିପାଇଁ ସେ ପଦ୍ମପାଦ ନାମରେ ନାମିତ ହେଲେ। ସେ ଲୁଗା ଆଣି ଗୁରୁଙ୍କ ପାଖରେ ପହଞ୍ଚିବା ବେଳେ ଗୁରୁ ଶିଷ୍ୟର ଭକ୍ତିରେ ଏତେ ସନ୍ତୁଷ୍ଟ ହେଲେ ଯେ ତାଙ୍କ ଉପରେ ତାଙ୍କ କୃପାବର୍ଷଣ କଲେ ଏବଂ ତତ୍କ୍ଷଣାତ୍ ପଦ୍ମପାଦ ମହାବିଦ୍ୱାନରେ ପରିଣତ ହେଲେ। ଏହା ହେଉଛି ଗୁରୁଙ୍କ ପ୍ରତି ସେବାର ମହତ୍ତ୍ୱ ଓ କୃପାବର୍ଷଣକାରୀ ଶକ୍ତି। ଜୟ ସାଇରାମ।